ଆଜି ହେଲା ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କ ବାହାଘର। ଆଜି ଆମେ ମନ୍ଦିର ଯାଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା ପାର୍ବତୀ ଆଉ ଭଗବାନ ଶିବ। ମନ୍ଦିର ଯାଇଥିଲୁ ଆମେ ଦର୍ଶନ କରିବାକୁ। ଠିକ୍ ଆମେ ଯିବା ଟାଇମ୍ରେ ହିଁ ବାହାଘର ଶେଷ ଆଡ଼କୁ ପଳେଇ ଆସିଲେଣି। କି ସୁନ୍ଦର ସଜା ହେଇଛି, ପୁରା ପାରମ୍ପରିକ ରୀତି ରିବାଜରେ ଆମ ବାହାଘର ହେଉଛି ଶିବ ପାର୍ବତୀଙ୍କର। ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା ଦେଖିକି। ଆଉ ସବୁଠୁ ବଡ଼ ୱେଡ଼ିଙ୍ଗ କହିବାକୁ ଗଲେ ଆମ ଓଡ଼ିଶାର ଏଇଟା ହିଁ ହେବ ପର୍ବ। ଆଉ ଏଠି ତାପରେ ଟିକେ ଶିବଙ୍କୁ ଦର୍ଶନ କରିଦେଲୁ, ଭୋଳା ବାବାଙ୍କୁ ଆମର ମନ୍ଦିର ଭିତରେ। ଆଜି ମନ୍ଦିର ଭିତରେ ପୁରା ଭଲସେ ଦର୍ଶନ କରିକି ଆସିଲୁ। ସବୁବେଳେ ତ ଭିଡ଼, ଆଜି ଟିକେ ସବୁ ଦିନଠୁ ଅଲଗା, ଟିକେ ଫାଙ୍କା ଫାଙ୍କାରେ ଭଲସେ ଦର୍ଶନ ହେଇଗଲା। ଟିକେ ଶାନ୍ତି ଲାଗିଲା ଭାରି ମନକୁ। ତାପରେ ଚାଲନ୍ତୁ ଏଇନା ପ୍ରସାଦ ସେବନ କରିବାକୁ ପଳେଇବା। ସେଟା ନ କଲେ ଆଉ ତ ଅଧୁରା ହେଇ ରହିଯିବ ନା। ଆଉ ଭୋଜିଟା ତ ବାହାଘରର, ସେ ଭୋଜିଟା ଖାଇବାକୁ ପଡ଼ିବ। ଏଠି କେତେ ଲୋକ ବସିକି ପ୍ରସାଦ ପାଉଛନ୍ତି। ଆଉ ଭାଗ୍ୟରେ ଥିଲେ କହନ୍ତିନି ପ୍ରସାଦ ମିଳେ। ଆଉ ମୋତେ ତ ସବୁଠୁ ଖଟା ଫଟା ତ ମୁଁ ଖାଏ ନା, ଭାତ ଡାଲମାଟା ଏତେ ସୁନ୍ଦର ଲାଗେ। ମାନେ ଘରେ ମୁଁ ଡାଲମା ଛୁଏଁ ନା, ଆଉ ଭାତ ଡାଲମା ଖାଇଲା ପରେ ମୁଁ ଦେଖ ମୁଁ ଖଟାଟା ସେମିତି।